ପୃଥିବୀରେ ଅନେକ ସ୍ଥାନ ଅଛି, ଯେଉଁଠାରେ ମଣିଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଇତିହାସର ରହସ୍ୟ ମଧ୍ୟ ଲୁଚି ରହିଛି। ବୈଜ୍ଞାନିକମାନେ ଏକ ସ୍ଥାନ ଆବିଷ୍କାର କରିଛନ୍ତି, ଯେଉଁଠାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କିମ୍ବା ନିକଟ ଭବିଷ୍ୟତରେ ସେଠାରେ ପହଞ୍ଚିବାରେ ସକ୍ଷମ ହୋଇନାହିଁ। ସ୍ୟାଟେଲାଇଟ୍ରୁ ଉତ୍ତର ପଶ୍ଚିମ ଗ୍ରୀନଲ୍ୟାଣ୍ଡର ବରଫ କ୍ୟାପ୍ ତଳେ ଏକ ବିରାଟ ପୁରାତନ ହ୍ରଦର ଅବଶିଷ୍ଟାଂଶ ସେମାନେ ଆବିଷ୍କାର କରିଛନ୍ତି। ତ ଆସନ୍ତୁ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଗ୍ଲେସିୟର ତଳେ ଏପରି ଏକ ବିଶ୍ୱ ଆବିଷ୍କୃତ ହୋଇଛି। ଏହି ହ୍ରଦ ସେହି ସମୟରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏହି ଅଞ୍ଚଳରେ ବରଫ ନଥିଲା, କିନ୍ତୁ ଆଜି ଏହା ଏକ ସମ୍ପୂର୍ଣ୍ଣ ତୁଷାରପାତ ଅଞ୍ଚଳ। ଏହି ହ୍ରଦର ତଳ ଲକ୍ଷ ଲକ୍ଷ କୋଟି ବର୍ଷ ପୁରୁଣା ଏବଂ ଏଥିରେ ସ୍ୱତନ୍ତ୍ର ପ୍ରକାରର ଜୀବାଶ୍ମ ଏବଂ ରାସାୟନିକ ପଦାର୍ଥ ମିଳିପାରିବ, ଯାହା ସେହି ଯୁଗର ଜଳବାୟୁ ଏବଂ ଜୀବନ ବିଷୟରେ ଅନେକ ସୂଚନା ଦେଇପାରେ। ବୈଜ୍ଞାନିକମାନେ ଭାବନ୍ତି ଯେ ଏହି କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ସୂଚନାରୁ ଏହା ମଧ୍ୟ ଜଣାପଡ଼ିପାରେ ଯେ ଜଳବାୟୁ ଗରମ ହେଲେ ଗ୍ରୀନଲ୍ୟାଣ୍ଡର ବରଫ ସିଟ୍ର ପ୍ରଭାବ କ'ଣ ହୋଇପାରେ। ଏହି ଅର୍ଥରେ ଅନେକ ଗବେଷକ ଏଠାରେ ଖୋଳିବାକୁ ଆଗ୍ରହୀ। ଏହି ଆବିଷ୍କାର ବିଷୟରେ ଗବେଷଣା ଅର୍ଥ ଆଣ୍ଡ ପ୍ଲାନେଟରୀ ସାଇନ୍ସ ଲେଟର୍ସ ପତ୍ରିକାରେ ପ୍ରକାଶିତ ହୋଇଛି। ଅଧ୍ୟୟନର ମୁଖ୍ୟ ଲେଖକ ତଥା କଲମ୍ବିଆ ୟୁନିଭର୍ସିଟିର ଲାମୋଣ୍ଟ ଡୋରେଟି ଅର୍ଥ ଅବଜରଭେଟରୀର ପୋଷ୍ଟ ଡକ୍ଟରାଲ ଗବେଷକ ଗେ ପେକ୍ସମ୍ୟାନ୍ କହିଛନ୍ତି ଯେ ଏକ ଦୃଶ୍ୟରେ ଯେଉଁଠାରେ ଏହି କ୍ଷେତ୍ର ସମ୍ପୂର୍ଣ୍ଣ ଲୁକାୟିତ ଏବଂ ଉପଲବ୍ଧ ନୁହେଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହୋଇପାରେ। ଇତିହାସରେ ଗ୍ରୀନଲ୍ୟାଣ୍ଡ ବରଫ ସିଟ୍ କିପରି ବ୍ୟବହାର କଲା, ଆମେ ବୁଝିବାକୁ ଚେଷ୍ଟା କରୁଛୁ, ପେକ୍ସମ୍ୟାନ୍ କହିଛନ୍ତି। ଯଦି ଆମେ ଜାଣିବାକୁ ଚାହୁଁ ଯେ ଭବିଷ୍ୟତ ଦଶନ୍ଧିରେ ଏହି ସିଟ୍ କିପରି ବ୍ୟବହାର କରିବ, ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ବରଫରେ ଏତେ ଜଳ ଅଛି ଯେ ଏହା ବିଶ୍ୱ ସମୁଦ୍ର ଜଳର ସ୍ତରକୁ 24 ଫୁଟ ବଢ଼ାଇପାରେ। ଅନୁସନ୍ଧାନକାରୀମାନେ ଏରିଆଲ ଜିଓଫିଜିକାଲ ଉପକରଣ ଗୁଡ଼ିକର ତଥ୍ୟ ଆଧାରରେ ଏହି ହ୍ରଦର ତଳର ଏକ ମାନଚିତ୍ର ପ୍ରସ୍ତୁତ କରିଥିଲେ। ଏହି ଉପକରଣ ଗୁଡ଼ିକ ତୁଷାରର ତଳ ଭାଗକୁ ସଂକେତ ପଠାଇପାରେ ଏବଂ ଭୂପୃଷ୍ଠ ତଳେ ଥିବା ଭୌଗୋଳିକ ସଂରଚନାର ଚିତ୍ର କ୍ୟାପଚର କରିପାରିବ। ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ ଅଧିକାଂଶ ନାସାର ଅପରେସନ୍ ଆଇସ୍ ବ୍ରିଜ୍ ଅନ୍ତର୍ଗତ ନିମ୍ନ ଉଚ୍ଚତାରେ ଉଡ଼ୁଥିବା ବିମାନ ଦ୍ୱାରା ଜମା କରାଯାଇଥିଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଏହି ହ୍ରଦ 7100 ବର୍ଗ କିଲୋମିଟର ଉପରେ ବ୍ୟାପିଛି ଏବଂ ଏହାର ଗଭୀରତା 50 ମିଟରରୁ 250 ମିଟର ପର୍ଯ୍ୟନ୍ତ ରହିଛି। ଫଟୋଗ୍ରାଫରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଜୀବାଶ୍ମ ହ୍ରଦରେ ବରଫ ସିଧାସଳଖ ଫ୍ରିଜ୍ ହୋଇଥିବା ବେଳେ ଆଜି ଗ୍ରୀନଲ୍ୟାଣ୍ଡରେ ଗୋଟିଏ ହେଲେ ହ୍ରଦ ନାହିଁ। ପେକ୍ସମ୍ୟାନ୍ କହିଛନ୍ତି ଯେ ଏହି ହ୍ରଦଟି କେତେ ପୁରୁଣା, ତାହା ଜାଣିବାର କୌଣସି ଉପାୟ ନାହିଁ, କିନ୍ତୁ ଏହା ଅତି କମରେ 10 ନିୟୁତ ବର୍ଷରୁ ଅଧିକ ପୁରୁଣା ହେବା ଆବଶ୍ୟକ, କାରଣ ଗ୍ରୀନଲ୍ୟାଣ୍ଡ ନିଜେ ଏତେ ଦିନ ପର୍ଯ୍ୟନ୍ତ ବରଫ ରଖିଥିଲା। ଅନୁସନ୍ଧାନକାରୀମାନେ ଭାବନ୍ତି ଯେ ଏହି ହ୍ରଦ 30 ନିୟୁତ ବର୍ଷ ପୁରୁଣା ହୋଇପାରେ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ।